नमस्कार दर्शक बंधु, मु श्रीकांत साहू ग्रो फार्म को आपन बहुत बहुत स्वागत। आपणकर स्नेह भरा भल पाइबा सपोर्ट पाई मु आपन पा सर्वदा कृतज्ञ रहिबी। मोर प्रिय चासी बंधु माने, सबु वीडियो बळी आज आमे ए वीडियो रे गोटे बहुत भल सब्जेक्ट जेमिति कि गोटे मुख्य सब्जेक्ट संपूर्ण प्योर देशी होंतु किबा अन्य कोनोसी प्रजाति हो सेमानक विषय गोटे मुख्य सब्जेक्ट आमे डिस्कशन करिया पय जाउचंति। जेमिति कि आज आमर गोटे विषय वस्तुटा रहिब दाना आकाश छुआ हेले चासी बहुत चिंता रे, तेणुकर से चिंता को आम एई वीडियो माध्यम रे संपूर्ण आपन को मुक्त करिया पय चेष्टा करिबु। जथा संभव आपन को चेष्टा करिबु आपन माने एई जो सिचुएशन आज चली कि दानार परिमाण एते आकाश छुआ हो चली कि कुकुड़ा चाषी मान समस्त मुंड व्यथार कारण हो मुंड व्यथाटा को आज आम किपर भल भाव मैनेज कर समस्या बाहरी आग को आपण मानक केमी बढ़ई पार आ सबू चाषी मानक आम केमी सहयोग से विषय संपूर्ण डिस्कशन करवा। तेणु आउ अपेक्षा नक चली जाए आम विषय वस्तु उपर। प्रिय साथी माने, आपण माने को प्रजाति कुकुड़ा पालन करछन्ति से विषय तो मु कहि परिबिनि, किंतु आपण को गोटे एग्जांपल दवा पय चाहिबि। जेमिति कि सब सिचुएशन को लेकिन आमको काम करिया पय पड़िबो। जेमिति कि बजार जहाँ खाऊ प्रत्येक ओडिशा बासी मानकर समस्तंकर सब एरिया रे निज निजर गोटे अभिज्ञता अछि सेमानक एरिया रे को प्रजातिर कुकुड़ा मार्केट रे भल डिमांड रहउछि कि को प्रजातिर कुकुड़ा सेमानक पालन करिया पय भल लागुछि आ डिमांडटा कस्टमर कौन सब अधिका कौन रोचे से मानक एरिया खाद्यर समस्या कौन केमी रोचे से विषय से मेरे यथेष अभिज्ञता थी। किंतु आम तरफ आम कहवाप चाहबू जेहेतु आम संपूर्ण रूपे प्योर खांटी गाँवली देशी पालन करुचु ए विषय आम खाद्य गोटे प्योर आमर पर गोटे बड़ समस्या नुह तथापि ए विषय डिस्कसन कले आपण मैंने निहती उपकृत हो आशा करूँ। तेणु आपण मैंने मानि नि आप गोटे एग्जाम्पल कौच बर्तमान आपत जदि बनराज कुकुड़ाटे पालन करुँच तो बनराज कुकुड़ाटे आप पालन कले तार गोटे गोटे शहे कुकुड़े मुझे खाद्य मैनेजमेंट गोटे कहूँ जमीक शहे कुकुड़े से मानकर साइंटिफिकल रीजन है आठ बस्ता खाद्य खाइले से मैंने षाठी रु सतुर दिन भितर से बॉडी वेटा 1800 kg काँ भा 2200 पर्यंत आसीपे मैंने एमती मुंडामुंडी हिसाब से आम देखापी गले से आठ बस्ता खाद्य खाइले 100 कुकुड़ा से 2 kg ओजन होता तेणुक बर्तमान समय आम जब 8 बस्तार खाद्य देखुन बस्ता गोटे गोटे बस्तार खाद्य प्रायत कौन एरिया जी भल खाद्यटा आम से दबा 2200-2300 टाँग तौक कौन सी जगह ना काँ भा जगार भी आम एपटे तो 2400-2450 यही चलिए। तेणु आपण मानक एरिया कौन थी आप जानते कि सर्वनिम्न गोटे देखापी गले 2200-2300 टाँग तौक ना जब 2200-2300 टाँग तौक आम जब देखा कुकुड़ा मानकर जो आठ बस्ता खाद्यर दाम प्रायत 8 × 16,000 8 × 16 प्राय 17-18,000 टाँग प्लस को से मानकर खाद्य पलाऊँगी। तेणु ता सहित छुआ मानकर रेट रही मेडिसिनल ट्रीटमेंट रही अन्यान्य सुविधा असुविधा सब अच्छी वैक्सीन अच्छी एमती देखापी गले गोटे कुकुड़ा प्रति आम ये बड़ करने जो 60-70 दिन लगुच से समय प्रायत गोटे कुकुड़ा उपर आपणकर प्राय 130 टाँग भली खर्च आसी जा तेणुक 130 टाँग जो खर्च आसूँ आप बेपारी रेट बिकुं 10 टाँ 140 टाँचा शब्द 145 टाँग आप बिकुं कि 150 टाँग बिकुं आप गोटे कथ को देखापी गले कौन दुई मसे अढ़ई मसे परिश्रम कर गोटे कुकुड़ा उपर 30-40 टाँग पाइबा एटा कौन मानने गोटे प्रजोज्य गोटे आजिकलिका समय बजार रेट पार्ट जहाँ बढ़ी चलती से अनुसार कौन ठीक हो पार आपण माने चिंता करूँ आम हिसाब से कदापि ठीक नुह जदि से हिसाब से आम देखिए अन्य कौन प्रजाति भी रोचे से भाई धर सोनाली गोटे रोचे तार भी आपणकर गोटे मानने जो 3.5 मास भितर आप भितर गोटे लाभ देखापी गले आप गोटे कुकुड़ा प्रति 60-70 टाँग पर्यंत लाभ पाई तार अधिक पाइबा पसिबल नुह तेणुक आम देखा
ଯଦି କୌଣସି ଜ୍ଞାନୀ ଚାଷୀ ହେଇଥିବ ଅଭିଜ୍ଞ ଚାଷୀ ହେଇଥିବ ସେମାନେ ନିଜ ନିଜ ଭିତରେ ଗୋଟେ ଭାବନାତ୍ମକ ଚିନ୍ତାଧାରା ଆଣନ୍ତୁ, ଚେଷ୍ଟା କରନ୍ତୁ ସେମାନଙ୍କର ମାର୍କେଟରେ ଡିମାଣ୍ଡଟା କ'ଣ ରହୁଛି, କେଉଁ ପ୍ରଜାତିର କୁକୁଡ଼ା ଭଲ ଡିମାଣ୍ଡ ରହୁଛି। କିନ୍ତୁ ଆମେ ଆମ ତରଫରୁ କହିବୁ, ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ାର ଯାହା ଚାହିଦା ଅଛି, ଆମେ ସମସ୍ତେ ମିଶିଲେ ବି ବର୍ଷ ବର୍ଷ ଧରି ଯଦି ଆମେ ଆକୁ ପାଳନ କରୁଛନ୍ତି, ତଥାପି ଆମର ଯେଉଁ ଡିମାଣ୍ଡଟା ଅଛି ତାକୁ ଫୁଲଫିଲ୍ କରିପାରିବା ନାହିଁ। ଏମିତିକି ଆମ ସାହୁଗ୍ର ଫାର୍ମ ତରଫରୁ ଆଉଟ୍ ଅଫ୍ ଓଡ଼ିଶା, ଯେମିତିକି ନାଗପୁର ହେଲା, ଛତିଶଗଡ଼ ହେଲା, ଏଇଭଳି ବାହାର ଜାଗାରୁ ବି, ଏମିତିକି ଆନ୍ଧ୍ରପ୍ରଦେଶ ହେଲା ବି, ସେଠୁ ବି ଆମ ପାଖକୁ ଅର୍ଡ଼ର ଆସୁଛି ସମ୍ପୂର୍ଣ୍ଣ ଗାଉଁଲି ଦେଶୀ ଆମକୁ ଯୋଗାଇ ଦେବା ପାଇଁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଅସମର୍ଥ। ତେଣୁ କରିକି ମୋର ଏଇଠି କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ଏମିତି ପ୍ରଜାତି ପାଳନ କରିବା ଯେମିତିକି ଆମେ ଟାଇମ୍ ଟେକିଂ ଟିକେ ହେଉ, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଟାଇମ୍ ଟେକିଂରେ ଯଦି ଆମେ ସେମାନଙ୍କୁ ଗୋଟେ କୁକୁଡ଼ା ଉପରେ 250-300 ଟଙ୍କା ପର୍ଯ୍ୟନ୍ତ ଲାଭ ନ ପାଇବା ତ କାହିଁକି ଆମେ କରିବା। ତେଣୁ କରି ଏଇଥିରେ ଏଇଟା ଟିକେ ଟାଇମ୍ ଟେକିଂର କଥା, ଯେମିତି ଗୋଟେ ଦେଶୀ କୁକୁଡ଼ାଟି ଆପଣ ନିହାତି 4 ମାସ ନହେଲେ ସେମାନଙ୍କୁ ବିକ୍ରି କରିପାରିବେ ନାହିଁ। 4 ମାସରେ ଆପଣଙ୍କର ତ ପ୍ରାୟ ଗଞ୍ଜାଗୁରାଙ୍କର ୱେଟ୍ ପ୍ରାୟ 1300-1400 ଏଇଭଳି ଆସିଯାଇଥାଏ। ତେଣୁ କରିକି ଆମେ ସେହି ସମୟରେ ସେମାନଙ୍କୁ ବିକ୍ରି କରିବା ପାଇଁ ଠିକ୍ ମନେ କରୁଛନ୍ତି, ଆଉ ସେହି ସମୟରେ ଠିକ୍ ବିକ୍ରି କରିବା ବି ଉଚିତ କଥା ହେବ। ତେଣୁ ମୋର କହିବାର କଥା ହେଉଛି, ଆପଣମାନେ ଅନ୍ୟ କୁକୁଡ଼ାଙ୍କ ତୁଳନାରେ ଯଦି ଦେଶୀ ପାଳନ କରୁଛନ୍ତି, ଦେଶୀଟା ଯେହେତୁ ଗୋଟେ ଟାଇମ୍ ଟେକିଂ, ଗୋଟେ ସମୟ ବହୁଳ ଜିନିଷ, ତଥାପି ଗୋଟେ ଦେଶୀ କୁକୁଡ଼ାରେ ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ରୂପେ ଗ୍ୟାରେଣ୍ଟି ଦେବୁ, ଆପଣ କୌଣସି କୁକୁଡ଼ାରେ 250 ଟଙ୍କା ତଳକୁ ପ୍ରଫିଟ୍ କରିପାରିବେ, ମାନେ 250 ଟଙ୍କା ତଳକୁ ପ୍ରଫିଟ୍ ଆପଣଙ୍କର କମିବ ନାହିଁ। ନିହାତି ଯଦି ଆମେ ଗୋଟେ କାଲକୁଲେସନ୍ ହିସାବରେ ଦେଖିବା, ଦେଶୀ କୁକୁଡ଼ାଟିଏ ତା'ର ସର୍ବନିମ୍ନ ଯେଉଁ ଖର୍ଚ୍ଚ ରହୁଛି ଗୋଟେ 4-4.5 ମାସ ଭିତରେ, ସେଟା ତା'ର ରହୁଛି ପ୍ରାୟ 160 ଟଙ୍କା, 150 ଟଙ୍କା ଏଇଭଳି ଖର୍ଚ୍ଚ ରହୁଛି। ତା ସହିତ ଯଦି ଅତ୍ୟଧିକ ତା'ର ଖର୍ଚ୍ଚ ଯାଉଛି, ଦାନା ଫାନା ଆମେ ସମସ୍ତେ ତାକୁ ଦେଖୁଛନ୍ତି, ତା'ର ଅତି ବେଶୀରେ ସେମାନଙ୍କର 200 ଟଙ୍କା ଭିତରେ ଖର୍ଚ୍ଚ ରହିବ, ତା'ଠାରୁ ଅଧିକ ଆସିବ ନାହିଁ। ତେଣୁ ଯଦି ଆମେ ଗୋଟେ କୁକୁଡ଼ା ପ୍ରତି 200 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ 4-4.5 ମାସ ଭିତରେ ତା'ର ଯେହେତୁ ଗୋଟେ ଆଭରେଜ୍ ୱେଟ୍ 1400 ରହିବ, ସୁନିଶ୍ଚିତରେ ଗ୍ୟାରେଣ୍ଟେଡ଼୍ ରହିବ, ତ ଆମେ ସେହି ସମୟରେ ତାକୁ ଯଦି ବଜାର ହିସାବରେ ଦେଖିବା, ଯଦି କିଲୋ 400 ହିସାବରେ ଆମେ ପର ସହିତ ଦେଖୁଛନ୍ତି, କାରଣ ଓଡ଼ିଶା କୌଣସି ଜାଗାରେ, ଓଡ଼ିଶାର କୌଣସି ବଜାରରେ 400 ଟଙ୍କା ତଳକୁ ଆପଣ କୌଣସି ଜାଗାରେ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ା ମିଳିବ ନାହିଁ। ଯଦି ଆମେ 400 ଟଙ୍କା ହିସାବରେ ଦେଖିବା, ଯଦି 1400 ଓଜନ ସିଏ ହେଉଛି, ତ ପ୍ରାୟ ଗୋଟେ କୁକୁଡ଼ାଟି ଆପଣଙ୍କର 560 ଟଙ୍କାରେ ବିକ୍ରି ହୋଇପାରିବ, କାରଣ ଗୋଟେ କେଜିକି ଯଦି 400 ହେଉଛି, ଆଉ 460 ଟଙ୍କା, ଇଏ ହେଉଛି 400 ଟଙ୍କା, ଆପଣଙ୍କର 560 ଟଙ୍କା, 560 ଟଙ୍କାରୁ ଆପଣ ଯଦି 200 ଟଙ୍କା ଖର୍ଚ୍ଚ ବି ସେମାନଙ୍କ ପଛେ କରୁଛନ୍ତି ସର୍ବାଧିକ, ତ ଆପଣ ହିସାବ କରିପାରୁଥିବେ ଆପଣ ଗୋଟେ କୁକୁଡ଼ା ପ୍ରତି କେତେ ଟଙ୍କା ଇନକମ୍ କରିପାରୁଛନ୍ତି, ଏଇଟା ଗ୍ୟାରେଣ୍ଟେଡ଼୍ ଆଉ ସୁନିଶ୍ଚିତ। ତେଣୁକରି ଆପଣମାନେ ଏଇ ଯେଉଁ ଦାନାର ସମସ୍ୟା ରହିଛି, ଦାନାର ସମସ୍ୟାଟାକୁ ଟିକେ ଏଡ଼େଇ ଦିଅନ୍ତୁ, ଦାନାର ସମସ୍ୟାଟାରୁ ବାହାରିକି ଆପଣ ଗୋଟେ ଏମିତି ପ୍ରଡ଼କ୍ଟ ଚୁଜ୍ କରନ୍ତୁ ଯେମିତିକି ସିଏ ଖାଣ୍ଟି ଗାଉଁଲି ଦେଶୀ ନ ହଉ, ଅନ୍ୟ କୌଣସି ପ୍ରଜାତି ଟିକେ ହଉ, ଯେମିତିକି ସେ ପ୍ରଜାତି ଆପଣଙ୍କର ଏମିତି ହେଇଥିବା ଦରକାର ଯେ ସମ୍ପୂର୍ଣ୍ଣ ନେଚୁରାଲ୍ ଫିଡ଼ିଂ କରିକି ଗ୍ରୋଥ୍ ହେଇପାରୁଥିବ, ଦାନାର କନଜ୍ୟୁମ୍ ଆପଣ କମ୍ କରୁଥିବ, ତା ସହିତ ସେମାନଙ୍କୁ ଆମେ ଦେଶୀ କୁକୁଡ଼ାଙ୍କୁ କ'ଣ ଆମେ ସମ୍ପୂର୍ଣ୍ଣ ଯଦି ଦାନା ବି ନଦେବୁ ତଥାପି ଆମର କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଦାନା କେବଳ 20-30% ୟୁଜ୍ ଏଇଥିପାଇଁ କରୁଛୁ, କାରଣ ଗୋଟେ କୁକୁଡ଼ାଟେ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ହେବ, ଟିକେ ବଡି ୱେଟ୍ ତା'ର ଭଲ ରହିବ, ତା'ର କୌଣସି ରୋଗର ସମସ୍ୟା ରହିବନି, ତେଣୁକରି ଆମେ 20-30% ଦାନା ୟୁଜ୍ କରୁଛୁ। ଆପଣମାନେ ବି କରିପାରିବେ, ନକଲେ ବି କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତେଣୁକରି ସେଇଭଳି ପ୍ରଜାତିର ଆପଣଙ୍କ କିଛି କୁକୁଡ଼ା ଆପଣ ଚୁଜ୍ କରନ୍ତୁ, ପସନ୍ଦ କରନ୍ତୁ, ଯେମିତିକି ଆପଣଙ୍କର ଦାନାର ସମସ୍ୟା କିଛି ରହିବ ନାହିଁ। ଯେମିତିକି ଆମେ ଦେଶୀ କୁକୁଡ଼ାମାନଙ୍କର ଯଦି ଆମ ପାଖରେ ଦାନା ସରିଯାଇଛି, ଆମେ ସେମାନଙ୍କ ପାଖରେ ଧାନ ବି ପକାଇ ଦେଇପାରୁଛୁ, ଖୁଦ ବି ପକାଇ ଦେଇପାରୁଛୁ, ଚାଉଳ ବି ପକାଇ ଦେଇପାରୁଛୁ, ଖାଲି ମକା ବି ଦେଇପାରୁଛୁ, ଏମିତିକି ନେଚୁରାଲ୍ ଫିଡ଼ିଂ ସେମାନଙ୍କୁ ଶାଗ ଜାତୀୟ ଜିନିଷ ହେଲା, ଅନ୍ୟାନ୍ୟ କୌଣସି ଏମିତି ଅଜଲା ହେଲା, ଏଗୁଡ଼ା ପକାଇକି ଆମେ ମ୍ୟାନେଜ୍ କରିପାରୁଛୁ। ତେଣୁକରି
ଆପଣ ସେଇଭଳି ଗୋଟେ ପ୍ରଜାତିର କୁକୁଡ଼ା ବାଛନ୍ତୁ ଯେମିତିକି ଆପଣଙ୍କର ଦାନାର ସମସ୍ୟା ବିନା ଆପଣ ସେମାନଙ୍କୁ ଗ୍ରୋଥ୍ କରିପାରିବେ। ଟିକିଏ ଅଧିକ ସମୟ ହେଉ ଅଧିକ ସମୟ ଲାଗୁ କିନ୍ତୁ ଆପଣ ଲାଭବାନ ହୁଅନ୍ତୁ। ବର୍ତ୍ତମାନ ସିଚୁଏସନ୍ରେ ଯାହା ଚାଲିଛି ଆପଣ ଯଦି ଦାନା ଦେଇକି କୁକୁଡ଼ାମାନଙ୍କୁ ବଢ଼େଇବେ ଏ ଫାଇଦା କେବଳ କମ୍ପାନୀମାନେ ହିଁ ନେଇପାରିବେ, ଆପଣମାନଙ୍କର କୌଣସି ପ୍ରକାର ପ୍ରଫିଟ୍ ହେବ ନାହିଁ। ଯାହା କମ୍ପାନୀବାଲା ଆଉ ଯେଉଁମାନେ ରିଟେଲ୍ରେ ବିକୁଛନ୍ତି ସେମାନେ ଆପଣ ହେବେ ମାଲିକ କିନ୍ତୁ ପ୍ରଫିଟ୍ ଖାଇବେ ସେମାନେ। ତେଣୁକରି ଏଇ ଯେଉଁ ବିଷୟବସ୍ତୁ ଆଜି ଆମେ ଡିସ୍କସନ୍ କଲେ ନିହାତି ଭଲ ଭାବରେ ଆପଣମାନେ ଚିନ୍ତା କରିସାରିଥିବେ ଆପଣ କେଉଁ ପ୍ରଜାତିର କୁକୁଡ଼ା କରିବେ ବୋଲି ଆପଣ ଡିସିସନ୍ କରୁଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ପ୍ରଜାତି କଲେ ଆପଣଙ୍କର ନିହାତି ଦାନାର ସମସ୍ୟା ରହିବନି ଏ ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ନିହାତି ସେ ପ୍ରଜାତି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଜ୍ଞାନ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଆପଣଙ୍କ ନିଜ ନିଜ ଏରିଆରେ ଯେଉଁ ଯେଉଁ ପ୍ରଜାତି ରହୁଛନ୍ତି ସେମାନଙ୍କର କ'ଣ କେମିତି ଗ୍ରୋଥ୍ ରହୁଛି ସେମାନଙ୍କର ଆପଣଙ୍କର ଅଭିଜ୍ଞତା ଜଣାଇଲେ ଆମେ ଆପଣଙ୍କୁ ସହାୟକ କରିବୁ ବୋଲି ନିହାତି ଆଗେଇ ଆସିବୁ। ତେଣୁ ଆଗାମୀ ସମୟରେ ଆମେ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବୁ। ତା ସହିତ ଆପଣଙ୍କର ଏଇ ଭିଡ଼ିଓରେ ଆପଣଙ୍କୁ କମେଣ୍ଟକୁ ଅପେକ୍ଷା କରୁଛୁ। ଆପଣ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର 9438793450, ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082, ଏଇ ଦୁଇଟା ନମ୍ବର ମାଧ୍ୟମରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦିଅନ୍ତୁ। ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଅପେକ୍ଷା କରୁଛୁ। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।